ଜଗନ୍ନାଥ ମନ୍ଦିର ଆପଣ ଦେଖେଇଦେଲେ ସବୁ ମୁଁ ଯେଉଁଥିପାଇଁ ଆଇଥିଲି ଯେଉଁ କଥା ସକାଳେ କହିଥିଲି ଯଜ୍ଞ କଥା ଆଜି ଯଜ୍ଞ ବଢ଼ୁନି କାଲି ଯଜ୍ଞ ବଢ଼ିବ କାଲି କୁନାଳି ହେବ ମୁଁ ଭୁଲ କହିଦେଇଥିଲି ଆଉ ତାର 30 ତାରିଖ ଦିନ କାଲି ଯଜ୍ଞ ବଢ଼ିବ କୁନାଳି କାଲି ହେବ ଆପଣ କାଲି ଆସନ୍ତୁ ଆଜି ବହୁତ ଅନେକ ଆଡ଼ୁ ଅନେକ ଭକ୍ତମାନେ ଆସିଛନ୍ତି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୋରେଗନାଥ ମନ୍ଦିର ଇଏ ଆପଣମାନେ ଏଠିକି ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ସୁନ୍ଦର ଦେଖ ମନ୍ଦିର ହେଇଛି କେତେ ସୁନ୍ଦର ଦେଖାହେଉଛି ଆପଣ ସବୁ ଏଠିକି ଆସନ୍ତୁ ଦେଖନ୍ତୁ ଦେଖନ୍ତୁ ଦେଖେଇଦେଲି ଏବେ ଯିବା ମନ୍ଦିର ଚାରିପଟରେ ବୁଲିକି ଆପଣ ଦେଖେଇବି ମନ୍ଦିର ଚାରିପଟରେ ବୁଲି ସାରିଲା ପରେ ମିନାବଜାର ପଡ଼ିଛି ମିନାବଜାର ପଡ଼ିଛି ଯିବୁ ବୁଲି ଆସିବୁ କ'ଣ କ'ଣ ପଡ଼ିଛି ଦେଖେଇବି ଆପଣଙ୍କୁ ମନ୍ଦିର ଆପଣ ବୁଲି ସାରିଲେ ଏବେ ଚାରିପଟରେ ଦେଖେଇବି ମନ୍ଦିର ଭିତରେ କ'ଣ କ'ଣ ପଡ଼ିଛି ମୁଁ କ'ଣ କ'ଣ ପୂଜା ଦେଖେଇଦେବି ଚାଲନ୍ତୁ ଯିବା ମନ୍ଦିର ଚାରିପଟରେ ବୁଲିବା ବୁଲିକି ତା'ର ମିନା ବଜାର ଦେଖନ୍ତୁ ବାବାଙ୍କର ଟିକେ ଅଷ୍ଟମପୁରୀ ଚାଲିଛି ହେଉଛି ଅଷ୍ଟମପୁରୀ ଏବେ ଯିବା ମନ୍ଦିର ଚାରିକ ଟିକେ ବୁଲି ଆସିବା
କୁରାଡ଼ି ଟାଙ୍ଗିଆ ହତା କଟୁରୀ ସବୁ ପ୍ରକାର ଜିନିଷ ଅଛି ମିଳୁଛି କପଡ଼ା ବୁଲେଇ ଦେଖେଇଦେବା ଟିକେ ରାସ୍ତା ତଳକୁ ନେଇ ଏ ଲାଇନ୍ଟା ଟୋଟାଲ୍ ଖାଇବା ଦେବେ ମିନା ବଜାର ବାଲା ପାଇଗଲା କିଛି କିଣାକିଣି ହେଲାନି ଗୋଟେ ଜାଗା ବସିଲା ପରେ ରାନୁ ମ୍ୟାଡ଼ାମ୍ ପଚାରିବା କେମିତି କ'ଣ ଲାଗିଲା ବୁଲିବାଟା ଆଉ ତ କିଛି ଖାଇପାରିଲେନି ଏ ଲଙ୍କା ଚପ ସବୁ ବାସିଲେ ଖାଇବା ପାଇଁ ଦେଖନ୍ତୁ ସମସ୍ତେ ଲଙ୍କା ଚପ ଖାଉଛନ୍ତି କୋବି ଚପ ଖାଉନି ଖାଇସାରିଲା ପରେ ଲଙ୍କା ଚପ ଖାଇସାରିଲା ପରେ କୋବି ଚପ ଖାଇବେ ଟିକେ ଭେଦା କ'ଣ ଡାକିଦେଲି ନିଅ ଫୋନ୍ରେ ଖାଅ ଆଚ୍ଛା ଖାଇସାରିଲେ ପଚାରିବା ବୁଲିବାଟା କେମିତି ହେଲା କ'ଣ କେମିତି ଲାଗିଲା ସବୁ ଖାଇସାରିଲା ପଚାରିବା ତା'ପରେ ଘରକୁ ଯିବ ମିନା ବଜାର ସରିଗଲା ଖାଉଛନ୍ତି ଖାଇସାରିଲା ଘରକୁ ଯିବ ପଚାରିବା ରାନୁ ମ୍ୟାଡ଼ାମ୍କୁ ରାନୁ ମ୍ୟାଡ଼ାମ୍ ମିନା ବଜାର ବୁଝିଲେ କେମିତି ଲାଗିଲା କ'ଣ କଲା ଟିକେ ପଚାରିବା ଆଉ କେମିତି ଲାଗିଲା ମିନା ବଜାର ବୁଝିଲ ସହିଲା ଆମେ ଯିବେ ଘରକୁ ଯିବୁ ଯଦି ଆମର ଏ ଭିଡ଼ୁ ଆପଣ ପସନ୍ଦ ହେଇଛି ଗୋରେନାଥ ଆପଣଙ୍କ ଗୋରେନାଥ ଆପଣଙ୍କ ଗୋରେନାଥ ଭିଡ଼ୁଅ ଆପଣ ଯଦି ଭଲ ଲାଗିଥିବ ତାହେଲେ ସେ ଲାଇକ୍ କରେ ସେୟାର୍ କରି ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ ବି ଆସିପାରନ୍ତି ଗୋରେନାଥ ରଥ ଦେଖିବା ପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପଠେଇଲି ଭିଡ଼ିଓ ମାଧ୍ୟମରେ ଆପଣ ଭିଡ଼ିଓ ଦେଖିପାରିବେ ଗୋରେନାଥ ମନ୍ଦିର କେମିତି କ'ଣ ଲଗେଇଥିବ କେମିତି କ'ଣ ହେଉଛି ଆପଣ ନିଶ୍ଚିତ ଦେଖିବେ